ଆଜି ମହାଶିବରାତ୍ରି, ଦେବଦେବ ମହାଦେବଙ୍କ ଅତି ପ୍ରିୟ ଦିନ। କୁହାଯାଏ ମହାଦେବଙ୍କୁ ଏହି ଦିନ ତାଙ୍କ ମନପସନ୍ଦର ଦ୍ରବ୍ୟ ଅର୍ପଣ କରି ପୂଜାର୍ଚ୍ଚନା କଲେ ଭକ୍ତଙ୍କ ସକଳ ମନବାଞ୍ଛା ପୂର୍ଣ୍ଣ ହୁଏ। ମହାଦେବଙ୍କ ପ୍ରିୟ ଦ୍ରବ୍ୟ ମଧ୍ୟରେ ଦୁଦୁରା ଫୁଲ ଅନ୍ୟତମ। ସଂସାରରେ ଏତେ ଫୁଲ ଥିଲେ ସୁଦ୍ଧା କାହିଁକି ମହାଦେବ ଭୋଳାନାଥ ଦୁଦୁରା ଭଳି ଏକ ସୁଗନ୍ଧମୁକ୍ତ ଫୁଲକୁ ନିଜ ମଥାରେ ଚଢ଼ାନ୍ତି, ଆସନ୍ତୁ ଜାଣିବା। ପୌରାଣିକ ଲୋକକଥା ତଥା ପୁରାଣ ବର୍ଣ୍ଣନା ଅନୁଯାୟୀ ସାଗର ମନ୍ଥନ ସମୟରେ ଯେଉଁ ହଳାହଳ ବିଷ ବାହାରିଥିଲା ତାହାକୁ ପ୍ରଭୁ ଶିବଶଙ୍କର ପାନ କରିଥିଲେ। ବିଷ ପାନ ପରେ ମହାଦେବ ବିଷର ଜୋଳାରେ ବ୍ୟାକୁଳ ହୋଇଥିଲେ। ସେହି ସମୟରେ ଋଷି ଅଶ୍ୱିନୀ କୁମାର ପ୍ରଭୁଙ୍କୁ ଭାଙ୍ଗ, ଦୁଦୁରା, ବେଲପତ୍ର ଆଦି ପ୍ରସ୍ତୁତ ହୋଇଥିବା ପାନୀୟକୁ ପାନ କରିବା ପାଇଁ ଦେଇଥିଲେ। ଏହାପରେ ତାଙ୍କ ବ୍ୟାକୁଳତା ଦୂର ହୋଇଥିଲା। ସେହିଦିନରୁ ହିଁ ପ୍ରଭୁ ଭୋଳାଶଙ୍କରଙ୍କ ଦୁଦୁରା ଫୁଲ ଖୁବ୍ ପ୍ରିୟ ହୋଇ ରହିଛି। ବ୍ୟୁରୋ ରିପୋର୍ଟ, NNS ଓଡ଼ିଆ। ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ NNS ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।